ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଆଜି ଚାନ୍ଦବାଲି ପଳାଶପୁରକୁ କ୍ରାଇମ୍ ସିନ୍ ରିକ୍ରିଏସନ୍ ପାଇଁ ଯାଇଥିଲେ ଶର୍ମିଷ୍ଠା। ପଳାଶପୁରରେ ବାହାଘର ପାଇଁ ଯାଇଥିଲେ ମାନସ, ଆଉ ସେଉଠୁ ହିଁ ଅପହରଣ କରିଥିଲେ ଶର୍ମିଷ୍ଠା ମାନସକୁ। ଶର୍ମିଷ୍ଠାଙ୍କ ସହିତ ମଧ୍ୟ ନିରଞ୍ଜନ, ଝୁନା ଭୋଇ, ରଞ୍ଜନକୁ ମଧ୍ୟ କ୍ରାଇମ୍ ସିନ୍ ରିକ୍ରିଏସନ୍ ପାଇଁ ନିଆଯାଇଥିଲା ପଳାଶପୁର। ଆଉ ଏହାପରେ ଭୁବନେଶ୍ୱରର ଦୟାଲ ଆଶ୍ରମରେ ଶର୍ମିଷ୍ଠାଙ୍କର ସିନ୍ ରିକ୍ରିଏସନ୍ ହୋଇଥିଲା। ମାନସକୁ କେମିତି ହତ୍ୟା କରିଥିଲେ ବୋଲି କହି କାନ୍ଦି କାନ୍ଦି କହିଥିଲେ ଶର୍ମିଷ୍ଠା। ଦୟାଲ ଆଶ୍ରମରେ ପ୍ରାୟ 15 ମିନିଟ୍ ଧରି ସିନ୍ ରିକ୍ରିଏସନ୍ ହୋଇଥିଲା। ସିନ୍ ରିକ୍ରିଏସନ୍ ପରେ ପୁଣି ଆଶ୍ରମକୁ ସିଲ୍ କରିଛି କ୍ରାଇମ୍ବ୍ରାଞ୍ଚ। ତେବେ କ୍ରାଇମ୍ବ୍ରାଞ୍ଚ ଟିମ୍ ଶର୍ମିଷ୍ଠାଙ୍କୁ ଚାନ୍ଦବାଲିରୁ ଦୟାଲ ଆଶ୍ରମକୁ ଆଣିଥିଲା ଓ ମାନସକୁ ରଖୁଥିବା ରୁମ୍ ଦେଖାଇବା ବେଳେ କାନ୍ଦି କାନ୍ଦି ପକାଇଥିଲେ। ଦୟାଲ ଆଶ୍ରମରେ ମର୍ଡ଼ର ସିନ୍ ଡେମୋ ଦେଖାଇଥିଲେ ଶର୍ମିଷ୍ଠା। ଆଉ ଏହା ପୂର୍ବରୁ କ୍ରାଇମ୍ ସିନ୍ ରିକ୍ରିଏସନ୍ ପାଇଁ ଶର୍ମିଷ୍ଠାଙ୍କୁ ନେଇ ପଳାଶପୁର ଯାଇଥିଲା କ୍ରାଇମ୍ବ୍ରାଞ୍ଚ ଟିମ୍। ସେଠାରେ ଅଳ୍ପ ସମୟ ସିନ୍ ରିକ୍ରିଏସନ୍ ସାରି ଫେରି ଆସିଥିଲା କ୍ରାଇମ୍ବ୍ରାଞ୍ଚ ଟିମ୍। ଶର୍ମିଷ୍ଠାଙ୍କ ସମେତ 4 ଜଣଙ୍କୁ ଧରି ସେଠାରେ ପହଞ୍ଚିଥିଲା କ୍ରାଇମ୍ବ୍ରାଞ୍ଚ।